ହାଇ ଫ୍ରେଣ୍ଡ ଜୟ ଜଗନ୍ନାଥ। ଆଉ ଆଜି ୱିକ୍ ଅଛି, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ସୁଖରେ ଥିବେ। ମହାପ୍ରଭୁକୁ ଜଗନ୍ନାଥକୁ ପ୍ରାର୍ଥନା କରୁଛି ଆପଣ ଫ୍ୟାମିଲି ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ। ଆଉ ମୋର ମର୍ଣ୍ଣିଂ ସିଫ୍ଟ ଚାଲିଥିଲା, ସେଇଥିପାଇଁ ବ୍ଲଗ୍ ବନେଇ ପାରୁଥିଲିନି। ମର୍ଣ୍ଣିଂ ସିଫ୍ଟ ଚାଲିଲେ ସକାଳୁ ସେଠୁ କରି ହେବନି। ଆଜି ଫେରେ ଆଜି ୱିକ୍ ଅଫ୍ ଅଛି, କାଲି ଫେରେ ମର୍ଣ୍ଣିଂ ସିଫ୍ଟ ଅଛି। ଫେରେ 3ଟା ବେଳୁ ଛାଡ଼ିଲେ ସୋମବାର ନାଇଟ୍ ହେଲେ ସକାଳୁ ସଞ୍ଜ ଭିଡ଼ିଓ ବନେଇକି ଛାଡ଼ିମି। ଏଠିଆ ଲୋକ ବହୁତ ବାଧୁଛି। ଆଉ ସକାଳୁ 3:30 ଉଠିକି ଗଲାବେଳକୁ ଡ୍ୟୁଟି 3:30 ଉଠୁଛି, ଟିକେ ଝାଡ଼ୁ ଫାଡ଼ୁ ମାରିକି ଗାଧେଇକି ଠାକୁର ପୂଜା କରିକି 5ଟା ସୁଦ୍ଧା ବସ୍ ଷ୍ଟାଣ୍ଡ ଠିଆ ହେଉଛି। ବସ୍ ଷ୍ଟାଣ୍ଡ ଯଦି ନ ଗଲେ ବସ୍ ଫେଲ୍ ହେଇଗଲେ ସରିଲା, ଡ୍ୟୁଟି ବନ୍ଦ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୋ ଭିଡ଼ିଓ ଦେଖି ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ। ଆଉ ଟିକେ ସପୋର୍ଟ କର। ଆଜି ବହୁତ କାମ କରୁନି। ଆଜି ଏଇ ଯେଉଁ 2ଟା ପାଣି ବୋତଲ ନେଇକି ଆଇନି, ତଳୁ ନେଇକି ଆଇନି। ଫେରେ ହେଇ ଫୁଲ ନେଇକି ଆଇନି, ଉପରେ ଅଛି। ଦେଖ ଫୁଲ ନେଇକି ଆଇନି। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ସୋସିଆଲ ମିଡ଼ିଆରେ ତ ଏଇକ୍ଷିଣା ଦୁନିଆ ଚାଲୁଛି ସବୁ ଭାଇରାଲ। ଦୁନିଆ ଚାଲୁଛି ଭାଇରାଲ, ରେପ୍ କେସ୍ ଇଏ କେସ୍। ସେଇ ସୋସିଆଲ ମିଡ଼ିଆର ମୁଁ ଦେଖେନି ଇନଷ୍ଟାଗ୍ରାମ, ଦେଖିଲା ମାନେ ମୁଣ୍ଡ ଚିଡ଼ି ହେବ। ଆଉ ଆଜି ପାଗ ତ ଏମିତି କ'ଣ ଇଏ କରୁଛି, ଭଲ ନାହିଁ ପାଗଟା। ଆଜି କାଉଁଳିଆ, ପ୍ୟାଣ୍ଟ ସାର୍ଟ କ'ଣ କାଚିନି। ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଉ ଜଗନ୍ନାଥ କେତେ ଲୋକ କ'ଣ କରିବି, ବହୁତ ବାଧୁଛି, କେତେ ଦୁଃଖ ଦେଉଛି ପ୍ରଭୁ। ଆଜି ଫେର ପ୍ୟାଣ୍ଟ ସାର୍ଟ କାଚିବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟ କାଚିବି, ପାଗ ଦେଖୁଛନ୍ତି କ'ଣ ପ୍ୟାଣ୍ଟ ସାର୍ଟ କାଚିବି। ଦେଖିଲ ପାଗ ସବୁ କେମିତି ଦେଇଛି, ସବୁ ପାଗ କେମିତି ଦେଇଛି, କେମିତି କାଚିମି ପ୍ୟାଣ୍ଟ ସାର୍ଟ। ଏଇଆ ଆଜି ୱିକ୍ ଅଫ୍ ଅଛି, ଭଲ ଲାଗୁନି। ଗାଧୋଇ ପିଧେଇକି ବେଣୁସୁ ଗାଧୋଇ ପିଧେଇକି ଠାକୁର ପୂଜା କରିଦେଇକି ଆଉ ଟିକେ ଯିମି ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର। ଏଠି ଅଛି ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଆଣିବି, ଆଉ ଗୋଟେ ଫୁଲ ଗଛ 2ଟା ଆଣିବି। 2ଟା ଫୁଲ ଗଛ ଆଣିବି। ଫୁଲ ନ ଲଗେଇଲେ ସୁବିଧା ହେବନି। ଫୁଲ ଗଛ 2ଟା ଆଣିବାକୁ ପଡ଼ିବ, ଆଣି ଲଗେଇବାକୁ ପଡ଼ିବ। କ'ଣ କରିବା? ଗୋଟେ ଫୁଲ ଗଛ ଚାରା ପକାଇଥିଲି, ସେ କ'ଣ ମରିଗଲା, ଆଉ ହେଲାନି। ସେ ଅନଲାଇନ୍ରେ ବୁକିଂ କରିଥିଲି, 100 ଟଙ୍କା ନା କେତେ ନେଇଥିଲା, ମରିଗଲା। ତା'ର ଉଠିଥିଲା, ତଳା ଗଜା ଉଠିଥିଲା। ତାପରେ ଖରା ଫେର ଖାଇଲାଣି। ଏଠି ଏକିଟିଆ ଲୋକ, ବହୁତ ଇଏ। ଆଜି କେତେ କାମ। ଏ ବହୁତ ଚାଉଳ ପଡ଼ିଛି, ତାକୁ ଗ୍ରାଇଣ୍ଡିଂ କରିକି ପିଠା କରିମି। ଦେଖୁଛୁ, ଚାଉଳ ପକାଇଛି, ପିଠା କରିମି। ତାକୁ ପିଠା କରିମି। ଏଇ ତ ଇଏ ଆଉ ଲୋକ କ'ଣ କରିବା? ବାହାରେ ଜାଗାରେ ବହୁତ ଖଟେଣି। ଲଗେଇଥିଲି, ଗୋଟେ ମରିଗଲା। ଦେଖିଲ ଗୋଟେ ମରିଗଲା। ଇଏ ଉଠିଥିଲା ଗଛ, କ'ଣ ହେଇଛି କି ଯା ମାଟି ଆଣି ପକେଇଥିଲି, ମରିଗଲା। ଏଇଟା ଲାଗିଛି, ଏଇଟା ଫୁଲ ଗୋଟେ ଉଠିଛି। ଦେଖିଲ, ଏଇ ଗୋଟେ ଫୁଲ ଉଠିଛି, ଗୋଲାପ ଫୁଲ। ଏଇଟା ଲାଗିଯାଇଛି। 2-3ଟା ଗଛ ଫୁଲ ଉଠିଥିଲା, ଏଇଟା ଲାଗିଯାଇଛି। ଆଉ ଟିକେ ବଡ଼ ହେବ, ଆହୁରି ବଡ଼ ହେବ। ଜାଗା ଏରିଆ ଭଲ ନୁହେଁ, ପୁରା ଛୋଟ ଇଏ। ଗାଧୋଇ ତାକୁ ଏଇ ଟଗର ଫୁଲ ଉଠି ସେ ଲାଗିବ କ'ଣ କେଜାଣି ଡାଉଟ୍। ସେ ଲାଗିଗଲେ ପାଣିରୁ ମରିଯିବ ବୋଧେ, କହି ହେଉନି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ଯାଉଛି ଗାଧା ପିଧା କରି ଠାକୁର ଟିକେ ଜଗନ୍ନାଥକୁ ପୂଜା କରିଦେବା। ଫୁଲ ଆଣିକି ରଖିଛି, ଫୁଲ ଧୂପ ଆଣିକି
ତୋଳିକି ନେଇକି ଆଇଲି ଟଗର ଫୁଲ ବାହାରେ ସେ ଲୋକଟା ବି ଭଲ କଲା ନେଇକି ଯାଉ ଫୁଲ ପୂଜା କରି ସେ ତ କହିଲେ ନେଇକି ଗଲା ନେଇକି ଆଇଲା। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ବ୍ଲଗ୍ ବନିବନି ଏକିଟିଆ ଲୋକ। ହଁ ପାଖରେ କିଏ ଗୋଟେ ସ୍ତ୍ରୀ ଫ୍ରି ଥିଲେ ପାର୍ଟନରସିପ୍ ଥିଲେ କରିହେବ। ଆଉ ଏକିଟିଆ ଲୋକ କ'ଣ କରିବା, ସବୁ କାମ କରିବାକୁ ପଡ଼ୁଛି, ସବୁ କାମ କରିବାକୁ ପଡ଼ୁଛି। ଆଉ ଏକିଟିଆ ବାହାରେ ରହିଲା ମାନେ ପଇସା ଦୁଇ ପଇସା ଆମର ଓଡ଼ିଶା ତ କମ୍ପାନୀ ନାହିଁ, କ'ଣ କରିବା। ଓଡ଼ିଶାରେ ତ କମ୍ପାନୀ ଥିଲେ ଆମେ କାହିଁ ଏଠିକି ଆସିଥାନ୍ତୁ, ବୁଝିପାରିଲ। ଓଡ଼ିଶାରେ କମ୍ପାନୀ ନାହିଁ। ଆଉ ସେଇଥିପାଇଁ ମୋ ଭିଡ଼ିଓ ବହୁତ ଗୁଡ଼ିଏ ଯାଇଛି, ଗୋଟେ 133K ଭିଉ ଯାଇଛି। ବହୁତ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ। ସେଇଟା ପ୍ରଥମ ଭିଉ ଯାଇଛି ମୋର, ସେଇଟା ପ୍ରଥମ ଭିଉ 133K ଭିଉ ଯାଇଛି। ସେଇଟା ପ୍ରଥମ ଭିଡ଼ିଓ ଛାଡ଼ିଥିଲି ଗୋଟେ। ଆଉ ତ ଭାଇରାଲ୍ ହେଉନି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଦୟାରୁ ମୋତେ ଆଉ ଟିକେ ସପୋର୍ଟ କଲେ ବହୁତ ଭଲ। ଯେତିକି ସପୋର୍ଟ କରୁଛ ଆଉ ଟିକେ ସେୟାର କର, ଲାଇକ୍ କର, କମେଣ୍ଟ କର। ଏକିଟିଆ ଲୋକ ମୋତେ ଟିକେ ସପୋର୍ଟ କରିଥିବାରୁ ଜଗନ୍ନାଥଙ୍କ ରାଣ, ସେଇ ଜଗନ୍ନାଥ ଯେଉଁ ଘର ପୂଜା କରୁଛ ତାଙ୍କରି ରାଣ ମୋ ଭିଡ଼ିଓକୁ ଟିକେ ଦେଖି ସେୟାର କର, ଲାଇକ୍ କର, କମେଣ୍ଟ କର। ରୋହିଣୀ, ଜୟ ଜଗନ୍ନାଥ। ଆଉ ଏକିଟିଆ ଲୋକ ଆଉ କ'ଣ କହିବି, ପାଖର ପାର୍ଟନରସିପ୍ ଥିଲେ କ'ଣ କଥାବାର୍ତ୍ତା କହିକି ଛାଡ଼ିଥାନ୍ତି, ଭାଇରାଲ୍ ହେଇଥାନ୍ତି। ଆମେ ଏକିଟିଆ ଲୋକ, ଯାହା ପାଇନି ଚାଲିଛି ଗାଡ଼ି ଆପଣମାନଙ୍କ ଦୟାରୁ। ହାର ମାନିବେନି। ରୋହିଣୀ, ଜୟ ଜଗନ୍ନାଥ। ଫେର୍ ଭିଡ଼ିଓ କରିସାରିଲେ, ପୂଜା କରିସାରିଲେ ଗୋଟେ ବ୍ଲଗ୍ କରି ଛାଡ଼ିବି, ଛୋଟ ବ୍ଲଗ୍ ମିନି ବ୍ଲଗ୍। ରୋହିଣୀ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ମୋ କଥା କହିବାକୁ ଯଦି ଭୁଲ ଥିବ ମୋତେ କ୍ଷମା କରିଦେବ। ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଛୁଆ ପିଲାଙ୍କୁ ବହୁତ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଜଗନ୍ନାଥ ପଛରେ ଅଛି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବ। ରୋହିଣୀ, ଜୟ ଜଗନ୍ନାଥ।